ବାରମ୍ବାର ଭାରତ ସରକାରଙ୍କ ଦ୍ୱାରା ଘୋଷଣା କରାଗଲା ଯେ 370 ଧାରା ଉଚ୍ଛେଦ ପରେ ଆତଙ୍କବାଦ ସମ୍ପୂର୍ଣ୍ଣ ବିଲୋପ ଘଟିଛି କାଶ୍ମୀରରେ, ପାକିସ୍ତାନୀ ଆତଙ୍କବାଦୀଙ୍କର ସେଠି ଆଉ ସତ୍ତା ନାହିଁ, ବର୍ତ୍ତମାନ କାଶ୍ମୀର ଏକ ମୁକ୍ତ ଅଞ୍ଚଳ, ଆତଙ୍କବାଦୀ ଶୂନ୍ୟ ଅଞ୍ଚଳ। କିନ୍ତୁ କ'ଣ ହେଲା? 22 ଏପ୍ରିଲ କଥା ଦେଖନ୍ତୁ। ଦିନ ଦ୍ୱିପ୍ରହରେ 12:30 ବେଳେ ଆତଙ୍କବାଦୀ ଆସି 26 ଜଣ ପର୍ଯ୍ୟଟକଙ୍କୁ ହତ୍ୟା କଲେ, ଗୁଳି କରି ହତ୍ୟା କଲେ। ସେମାନଙ୍କର ପ୍ୟାଣ୍ଟ ଖୋଲିଲେ, ଧର୍ମ ପଚାରିଲେ ଏବଂ ଗୁଳି କରି ହତ୍ୟା କଲେ। ସେମାନଙ୍କ ସ୍ତ୍ରୀଙ୍କ ଆଗରେ ଗୁଳି କରି ହତ୍ୟା କଲେ। ସ୍ତ୍ରୀମାନେ ଯେତେବେଳେ ଆକୁଳ ନିବେଦନ କଲେ ଯେ ଆମକୁ ମାରିଦିଅ, ଆମର ତ ସଂସାର ଉଜୁଡ଼ିଗଲା, ଆମକୁ ମାରିଦିଅ, ତ ସେମାନେ କ'ଣ କହୁଛନ୍ତି ଜାଣିଛନ୍ତି? ମୋଦିକି ଯାଇକି କୁହ, ତମକୁ ସେଇଥିପାଇଁ ଆମେ ବଞ୍ଚେଇଲୁ ଯେ ତମେ ଯାଇକି ମୋଦିକି କୁହ। ଏଭଳି ପରିସ୍ଥିତି ଘଟିଛି। କିନ୍ତୁ ଅମିତ ଶାହ କ'ଣ କହୁଥିଲେ ବାରମ୍ବାର ଯେ କାଶ୍ମୀରରେ 370 ଧାରା ଉଚ୍ଛେଦ ପରେ ଶାନ୍ତି ଫେରି ଆସିଛି। ଅଲ୍ ପାର୍ଟି ମିଟିଂ ହେଲା, କିନ୍ତୁ ପ୍ରାଇମ ମିନିଷ୍ଟର ଗଲେ କୋଉଠି? ମଧୁବନୀ, ବିହାର ମଧୁବନୀ। କାରଣ କୁର୍ସୀ ବଞ୍ଚାଇବାକୁ ପଡ଼ିବ। ସେଠି ନୀତିଶ କୁମାରଙ୍କ ସାଙ୍ଗରେ ତାଙ୍କର ସେଠି ସଲାସୁତୁରା ଚାଲିଲା, କାରଣ ତାଙ୍କର ଗାଦି ଦରକାର ନା। କଂଗ୍ରେସର ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ଏମାନେ ସବୁ ଅଲ୍ ପାର୍ଟି ମିଟିଂରେ, ସର୍ବଦଳୀୟ ମିଟିଂରେ ପ୍ରେଜେଣ୍ଟ ଥିଲେ। ପଚାରିଲେ, ପ୍ରାଇମ ମିନିଷ୍ଟର କୁଆଡ଼େ ଗଲେ? ସେମାନେ କେହି ଆଉ କିଛି ଉତ୍ତର ଦେଲେନି, ତାଙ୍କ ପାଖରେ ଜବାବ ନଥିଲା। ପ୍ରଧାନମନ୍ତ୍ରୀ ମୋଦି, ଆପଣଙ୍କୁ ବିନମ୍ର ନିବେଦନ, 140 କୋଟି ଜନତା, ଭାରତୀୟ ଜନତା ଆପଣଙ୍କୁ ଭୋଟ ଦେଇକି ପ୍ରଧାନମନ୍ତ୍ରୀ ଗାଦିରେ ବସେଇଛନ୍ତି। ପାକିସ୍ତାନକୁ ଉଚିତ ଶିକ୍ଷା ଦିଅନ୍ତୁ, ଏଇଟା ହିଁ ସମୟ। ୟା ପୂର୍ବରୁ ଗଲୱାନରେ କ'ଣ ହେଇଥିଲା? ଗଲୱାନ ହାଇଟ୍ସରେ ଚାଇନିଜ ସୋଲଜର୍ସ ମାଡ଼ି ଆସିଲେ, କିନ୍ତୁ ଆପଣ କ'ଣ କହିଲେ ନା କିଛି ନାହିଁ, କିଛି କେହି ମାଡ଼ି ଆସିନାହାନ୍ତି, ଭାରତର ସୀମା ସୁରକ୍ଷିତ ଅଛି। କିନ୍ତୁ ଏବେ କ'ଣ? ଏବେ କାହିଁକି ଆପଣ ଡେରି କରୁଛନ୍ତି? ଏହାର ଜବାବ ଦରକାର। ଏଥିରେ ଡେରି କାହିଁ? ଖାଲି କହିଦେଲେ ହବନି 36 ଇଞ୍ଚ ଚଉଡ଼ା ଛାତି, ସେଥିପାଇଁ ଆକ୍ସନ ଦରକାର। ପାକିସ୍ତାନକୁ ସବକ ଶିଖେଇବାର ଏଇଟା ହେଉଛି ପ୍ରକୃଷ୍ଟ ସମୟ। ତେଣୁ ପ୍ରାଇମ ମିନିଷ୍ଟର ମୋଦି, ଆପଣଙ୍କୁ ନିବେଦନ, ଭାରତୀୟମାନଙ୍କର ଅତୁଟ ଭରସା ରହିଛି, ସେଇଥିପାଇଁ ତ 10 ବର୍ଷ କାଳ ଆପଣଙ୍କୁ ଜିତେଇ ସାରିଲେଣି। କିନ୍ତୁ ଆଉ ଡେରି କରନ୍ତୁ, ଆଉ ଡେରି କରିବାଟା ଠିକ ନୁହେଁ।